ଶିବ ଜାଗରକୁ ଭ୍ରମର କୋଇଲି ଭ୍ରମର ଜାଗାକୁ ଦର୍ଶନ ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏହି ମନ୍ଦିର ସମସ୍ତ ଦୃଶ୍ୟ ମୁଁ ଦେଖାଇବି। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଦେଖିବା। ଚାଲନ୍ତୁ ଆମେ ସବୁ ଭିଡ଼ିଓଟି ମାଧ୍ୟମରେ ସବୁ ମନ୍ଦିର ସବୁ ଦୃଶ୍ୟ ସବୁ ଦେଖାଇବି। ଚାଲନ୍ତୁ ଦେଖିବା ମନ୍ଦିର ଦୃଶ୍ୟ। ଦେଖନ୍ତୁ ମନ୍ଦିର ଗୋଟେ ଆମର ଶିବ ମନ୍ଦିର ଅଛି। ଆଉ ମୁଁ ୱାଟରଫଲ୍ ଦେଖାଉଛି, ଏଠି ୱାଟରଫଲ୍ ମଧ୍ୟ ଗୋଟେ ଅଛି, ୱାଟରଫଲ୍ ମଧ୍ୟ ଦେଖାଉଛି। ଚାଲନ୍ତୁ ଦେଖିବା। ଏଇଟା ଦେଖୁଥିବେ, ଏଇଠି ୱାଟରଫଲ୍ ତଳେ, ୱାଟରଫଲ୍ ତଳେ ବହୁତ ଗଭୀର ଅଛି ପାଣି, ଏଠି ଗଭୀର ଅଛି, ଉପରକୁ ପାଣି ସବୁ ପଡୁଛି। ତ
ଅଛି ଆଉ ଭିଡ଼ ଅଛି ପ୍ରଭୁ ଟିକେ ରୁହ। ଦେଖନ୍ତୁ ଏଟା ଆମ ଭାଇ ପ୍ରତାପ ଆଉ ଆମର ଏ ମଧୁ ଭାଇ ଏଠି ସବୁ ଅଛନ୍ତି ଆଉ ଦେଖିପାରୁଛନ୍ତି। ଆମେ ଆସିଛୁ ଆଜି ଶିବ ଜାଗରକୁ ଏଠି ଦର୍ଶନ କରିବା ପାଇଁ ଶିବ ମନ୍ଦିର କୋଇଲି ଭ୍ରମରକୁ। ତ ଏଠି ଆମେ ଯିବୁ ଆଉ ସବୁ ଦେଖେଇବୁ ଯେତେ ସବୁ ମନ୍ଦିର ସବୁ ଭଲ ଦୃଶ୍ୟ ସବୁ ରହିଛି ସବୁ ଦେଖେଇବୁ। ମଜାଦାର ଆଉ ଆମେ ଆସିଛୁ ଆଜି ସେପଟ ଦୃଶ୍ୟ ଦେଖେଇବି। ସେପଟେ ବୁଲିକି ଯିବା ନା ସେପଟେ ଯିବା ସେପଟେ ଚାଲ ବୁଲିକି ଯିବା। ଦେଖନ୍ତୁ ଏମିତି ଲୋକ ଗହଳି ହେଇଛନ୍ତି। ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଏଠି କେତେ ଲୋକ ଭିଡ଼ ଅଛନ୍ତି ପ୍ରବଳ ଲୋକ ଭିଡ଼। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ତି। ଏଠାକାର ଫେମସ୍ ମନ୍ଦିର ରହିଛି ଆମର କୋଇଲି ଭ୍ରମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତ ଏଠାକୁ ଆମେ ଆସିଛୁ ଆଜି ଶିବ ଜାଗର ଉପଲକ୍ଷେ ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଏଟା ବହୁତ ଜଙ୍ଗଲ ଭିତରେ ରହୁଛି ଆମର ବହୁତ ଜଙ୍ଗଲ ମଧ୍ୟ ରହୁଥିବାରୁ ଏଠାକୁ ପ୍ରବଳ ଦର୍ଶନ ପାଇଁ ଶିବାର ସଫଳ ଦେଖାଯାଉଛି ଲୋକମାନେ ସବୁ ଫିଙ୍ଗୁଛନ୍ତି ଖାଇବା ସହିତ ମାଛ ପ୍ରବଳ ମାଛ ଅଛନ୍ତି ମାଛ ସବୁ ଆସୁଛନ୍ତି ଖାଇବା
ମାଛ ପ୍ରବଳ ମାଛ ଅଛନ୍ତି ଏଠି। ତ ମୁଁ ଦେଖୁଛି ଏଠି କେତେ ମାଛ ସବୁ ଲୋକମାନେ ଖାଇବାକୁ ଦଉଛନ୍ତି। ମାଛମାନେ ସବୁ କିନ୍ତୁ ବାହାରୁଛନ୍ତି, ସବୁ ଖାଇବାକୁ ନେଉଛନ୍ତି ଲୋକମାନେ, କିନ୍ତୁ ମାଛ ଖାଉଛନ୍ତି। ଚାଲନ୍ତୁ ଆମେ ସେଠି ଟିକେ ଦେଖିବା। ପ୍ରବଳ ଭିଡ଼, ଲୋକ କେତେ ଅଛନ୍ତି ଦେଖନ୍ତୁ। ଏଟା ଗୋଟେ ମନ୍ଦିରଟି, ଆମର କଣ କହିବା, ଏଟା ଗୋଟେ ପାହାଡ଼ଟା ଅଛି। ପାହାଡ଼ ତିଆରି ହେଇଛି। ଏଇ ଜାଗାଟି ବହୁତ ଫେମସ୍ ଜାଗା। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ पुलिस मान प्रोटेक्शन देखु यह मंदिर दृश्य देखो केते लोक भिड़। आउ यहाँ देखो केते गभीर अच्छी मंदिर। ये बड़ पत्थर चटाण पत्थर उपर आम मंदिर तैयारी मंदिर बहुत फेमस। तो निश्चय आसतु देखो मंदिर देखो देखिले डर लगुच। एमतीका मंदिर मुझे देखी नी। तो देखो मंदिर देखो फेमस मंदिर, एठाकार फेमस मंदिर। पहाड़ी के कटिकी पथर कटिकी मंदिरटी आमर तैयारी पहाड़ कटिकी। माछ देखते माछ देखी पार्टी कि नहीं तले माछ सब अच्छा। बापरे बाप माछ एते बड़ बड़ माछ देखु देखिले आश्चर्य हो माछ। लोक मैंने सब खावा दौरान देखो माछ के खाऊ देख देखो खाया खुन लोक मैंने तो माछ खाऊ केमती। तो फेमस केते भिड मंदिर फेमस जगह फेमस जगह हमें देख लोक आम देखिकी एमती जगह माने थोड़े देखला जावाक इच्छा हो बाध्य होगी जावाक पड़े। टाइम हो गला बहुत बुला जावाक पड़ो टाइम हो गला तेणु आम एठू देखी नि निश्चय एठाकर बेसी फेमस करुच्छे एठाकर जो थोड़ा वाटरफल बहुत फेमस हो मंदिर प्रसिद्ध करुच्छे लोक प्रबल सेठार भिड़ हो लोक तो निश्चय आसते बर्तमान आम बाहरी जावाई बर्तमान देखो मंदिर सब जो आमर अच्छी कि वाटरफल से काठ को आसी आमर वाटरफल
ଭିଡ଼ କମିଗଲାଣି ମାର୍କେଟରୁ। ତ ଆମେ ବି ବାହାରିଲୁଣି, ବହୁତ ଟାଇମ୍ ହେଇଗଲାଣି। ତ ମାର୍କେଟକୁ ଟିକେ ଦେଖିଦେବା। ଦେଖନ୍ତୁ ଏଇଟା ମାର୍କେଟ। ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି ବହୁତ। କୋପଟେ ଚାଲ, ଯୋପଟେ ଡେରି ହେଇଗଲାଣି ବହୁତ, ଚାଲ ଶୀଘ୍ର ଯିବା। ଆଇସ୍କ୍ରିମ୍ ଖାଇବ? ମୋରି 100 ଟଙ୍କା ଚାଲ ଚାଲ ଖାଇବା ଚାଲ ଚାଲ ଚାଲ।